ଏପଟକୁ ଆଉଛନ୍ତି ସେ ଘରେ ଥା सेंट आउर टिफिन ने भी चॉकलेट नहीं आसला है देखा जात्रा देखो चाहुचंदी से माने टिफिन बॉक्स कहले ना एटा कहले रे स्कूल पिला को टिफिन बॉक्स କୌଣସି ବ୍ୟକ୍ତି ଯଦି ଘରକୁ ପାସ୍ କରିବା କରିଥାନ୍ତା ତାହେଲେ ପକେଟ ବିଟିଲେ ସେମାନେ 80 ଟଙ୍କା ପାବୁ ପୁରା ଫାଇନାଲ ଦେଇଛି ନା ଶ୍ରାବଣ ରେ ଶ୍ରାବଣ ବିଘାଣି ତୁ ସେ ବିଘାଣି ପ୍ରିୟା ଇତେ ଦବୁ थंडा है छुड़े खाइबी थंडा है
कहते कथा